ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର କିଛି ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ କିଛି ଛାତ୍ରୀ ଏସ୍ସିବି ମେଡିକାଲରୁ ବା ଛାତ୍ରଛାତ୍ରୀମାନେ ସେମାନେ ଭୁବନେଶ୍ୱର ଯିବେ ରାଜଭବନ, ସେଠି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ। ଆମ ସହିତ କିଛି ମେଧାବୀ ଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କ'ଣ ପାଇଁ ସେ ରାଷ୍ଟ୍ରପତି ସେମାନଙ୍କୁ ଭେଟିବେ। ମ୍ୟାଡ଼ାମ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ଆପଣଙ୍କ ନାଁ କ'ଣ ଏବଂ କେଉଁ ଇଏରେ ଆପଣ? ମୋର ନାମ ସୂର୍ଯ୍ୟସ୍ମିତା ତ୍ରିପାଠୀ, ମୁଁ ସେକେଣ୍ଡ ଇୟରରେ ପଢ଼ୁଛି। ଆଜି ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆପଣମାନଙ୍କୁ ଭେଟିବେ, କ'ଣ ପାଇଁ ଭେଟିବେ? ଆମ ଅତୁଟ ବନ୍ଧନ ସଂସ୍ଥା ବିଷୟରେ ରାଷ୍ଟ୍ରପତି ଜାଣିବାକୁ ପାଇଥିଲେ, ତାପରେ ସେ ତାଙ୍କ ଆଡ଼ୁ ଇଚ୍ଛା ପଳେଇଥିଲେ ଆମ ସହିତ ଭେଟିବା ପାଇଁ। ଆମେ ତ ତାଙ୍କୁ ଭେଟିବା ଆମର ସ୍ୱପ୍ନ ଥିଲା, ଆମେ କେବେ ଭେଟିପାରିବୁ କି ନାହିଁ ଆମେ ଜାଣିନଥିଲୁ, କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମ ଅଛି ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ରାଷ୍ଟ୍ରପତିଙ୍କୁ ଭେଟିବୁ, ଦେଶର ପ୍ରଥମ ନାଗରିକଙ୍କୁ ଭେଟିବୁ। ରୋଗୀ ସେବା କରିବା ଏବଂ ଯେଉଁ ଡାକ୍ତରୀ ହେବାର ସ୍ୱପ୍ନ ଆପଣଙ୍କର ଥିଲା, କେବେଠୁ ଥିଲା ଏବଂ କ'ଣ ମଝିରେ ଆପଣଙ୍କୁ ଅଟେଇ ଅଟକାଇଥିଲେ ଯାଇକି ସ୍ୱପ୍ନ ଆପଣଙ୍କୁ ମଧ୍ୟ ସାକାର ହେବା ପାଇଁ, କି ଆପଣଙ୍କ ବାଧକ ଥିଲା ଏବଂ ତା ପରିବର୍ତ୍ତୀ ଅବସ୍ଥାରେ ଆପଣ କେମିତି ପୁଣି ମେଡିକାଲ କଲେଜରେ ମଧ୍ୟ ସିଟ୍ ପାଇଲେ? ଆଜ୍ଞା, ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଡାକ୍ତରଟେ ହେବି, କିନ୍ତୁ ତାପରେ ଯେତେବେଳେ ପ୍ଲସ୍ ଟୁ ପରେ ଜାଣିଲି କି ମେଡିକାଲ ପାଇଁ କୋଚିଂ ନେବାକୁ ପଡ଼େ, ବହୁତ ପଇସା ଖର୍ଚ୍ଚ ବି ହୁଏ ସେଥିପାଇଁ, ତାପରେ ମୁଁ ତାପରେ କୋଚିଂ ନେଲି। ମୁଁ କିନ୍ତୁ ଭାବିନଥିଲି କି ମୁଁ ନିଟ୍ରେ ସକ୍ସେସ୍ ହେଇପାରିବି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ସକ୍ସେସ୍ ହେଇଥିଲି। ସେଥିପାଇଁ ମୋ ପରିବାର, ମୋ ଟିଚର୍ସ ମୋତେ ବହୁତ ଫାଇନାନ୍ସିଆଲି ମେଣ୍ଟାଲି ବହୁତ ହେଲ୍ପ କରିଛନ୍ତି ସମସ୍ତେ। ତାପରେ ମେଡ଼ିକାଲ ଆସିଲା ପରେ ମୁଁ ଭାବିଲି ହଁ ଗଭର୍ଣ୍ଣମେଣ୍ଟରେ ତ ହେଇଗଲା, ତ ଆଉ ଏବେ ଅର୍ଥ ବାଧକ ସାଜିବନି, କିନ୍ତୁ ଯେତେବେଳେ ମେଡ଼ିକାଲରେ ଏଣ୍ଟ୍ରି କଲି ସେତେବେଳେ ଜାଣିଲି କି କଲେଜ ଫି, ହଷ୍ଟେଲ ଫି, ତାପରେ ବହିପତ୍ର ବହୁତ ବହୁତ ପଇସା ଖର୍ଚ୍ଚ ହେବାକୁ ପଡ଼ିଲା। ତ ତାପରେ ଅବସ୍ଥାରେ ଭାବିଥିଲି, ମୋ ସହିତ ବାପାଙ୍କର ମୋର କଥା ହଉଥିଲୁ କି ଲୋନ୍ କରିଦେବା, କିନ୍ତୁ ତାପରେ ସେଇ ଟାଇମ୍ରେ ମୁଁ ଅତୁଟ ବନ୍ଧନ ବିଷୟରେ ଜାଣିବାକୁ ପାଇଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଥିଲି ଆଉ ସେମାନେ ବି ବହୁତ ଜଲ୍ଦି ମୋ କଥାକୁ ରେସ୍ପଣ୍ଡ କରିଥିଲେ। ସେମାନେ ଯାଇଥିଲେ ଆମ ଗାଁକୁ, ଗଲେ ବୁଝିଲେ, ଘର ଦେଖିଲେ, ପୁରା ଭଲସେ ଅନୁଧ୍ୟାନ କରିକି ତାପରେ ମୋତେ ସେ ଭାବିଲେ କି ନାଇଁ ଆକ୍ଚୁଆଲି ଆକୁ ଦରକାର ଅଛି, ତାପରେ ସେମାନେ ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଯେବେଠୁ ସେମାନେ ସାହାଯ୍ୟ କରିଛନ୍ତି ସେବେଠୁ ଆଉ କେବେ ଅର୍ଥ ବାଧକ ସାଜିନି ମେଡ଼ିକାଲ ପାଠପଢ଼ାରେ। ସ୍ୱପ୍ନ ଆପଣଙ୍କର ଥିଲା ଡାକ୍ତରଟି ହେବି, ରୋଗୀ ସେବା କରିବି, ଏବଂ କୁହନ୍ତି ରୋଗୀ ସେବା ଗୋଟେ ମାଧବ ସେବା ଗୋଟେ ବଡ଼ ଗୋଟେ ଅବତାର ଗୋଟେ ଭଗବାନଙ୍କର ଡାକ୍ତରମାନେ, ତ ସେ ସ୍ୱପ୍ନ ଯେତେ ଆପଣ ସାକାର ହେବା ପାଇଁ ଯାଉଛି ଏବଂ ସେ ସ୍ୱପ୍ନ ସାକାରରେ ଆପଣଙ୍କର ଆଉ ଗୋଟେ ବଡ଼ ଉପଲବ୍ଧି ଯେହେତୁ ରାଷ୍ଟ୍ରପତି ମଧ୍ୟ ଆପଣମାନଙ୍କୁ ଭେଟିବେ, ସେଇଟା କେତେ ଆପଣଙ୍କୁ ଖୁସି? ବହୁତ ବହୁତ ଖୁସିର କଥା, ବହୁତ ଗର୍ବ ଗୌରବର କଥା କି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛୁ ଆମେ, ଯିଏକି ଆମ ଓଡ଼ିଶା ମାଟିର ଗର୍ବ ଓ ଗୌରବ। ତ ବହୁତ ଖୁସି ଲାଗୁଛି, ଇଚ୍ଛା ଅଛି ବି ଆଗକୁ ଗୋଟେ ଭଲ ଡାକ୍ତର ହେଇ ନିଃସ୍ୱାର୍ଥର ଭାବେ ସମାଜସେବା କରିବି, ଗୋଟେ ଫାର୍ଷ୍ଟ ଗୋଟେ ଭଲ ମଣିଷ ହେବି, ଦେଶର ସେବା କରିବି, ତାପରେ ଯେତେବେଳେ ମୁଁ ନିଜେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଇଯିବି, ମୁଁ ଯେଉଁ ଅସୁବିଧାଟା ଭୋଗିଛି ମୁଁ ଦେଖିବି, ଯଦି କେଉଁ ଛାତ୍ରଛାତ୍ରୀ ସେମିତି ଅବସ୍ଥାରେ ଅଛନ୍ତି ତ ମୁଁ ତାଙ୍କୁ ଆଗ ସାହାଯ୍ୟ କରିବା ପାଇଁ ଆଗେଇ ଆସିବି, ଏଇଟା ଇଚ୍ଛା ଅଛି। ରାଷ୍ଟ୍ରପତିଙ୍କୁ ଯଦିଓ ଭେଟିବେ ଆଜି ଯାଇକି, ଯଦି ଆପଣଙ୍କୁ ଇଣ୍ଡିଭିଜୁଆଲ ଲୋକାଲ ଆସନ୍ତୁ ରାଷ୍ଟ୍ରପତି ଆପଣଙ୍କୁ ଭେଟିବେ, ତାହେଲେ କ'ଣ ଆପଣ ତାଙ୍କ ସାମ୍ନାରେ କଥା ହେବେ, କ'ଣ କଥା ତାଙ୍କ ସାମ୍ନାରେ ରଖିବେ? ଆଜ୍ଞା, ନିହାତି କହିବି। ଆପଣ ତ ଜାଣିଛନ୍ତି କରୋନା ପିରିୟଡ଼ରେ ଡାକ୍ତର, ମେଡ଼ିକାଲ ଏଗୁଡ଼ାକର କେତେ ଦରକାର ପଡ଼ିଯାଇଥିଲା, ତ ତାଙ୍କୁ କହିବି। ଆଉ ଯେଉଁମାନେ ବି ଆମ ଭଳିଆ ଗାଁରୁ ଆସୁଛନ୍ତି, ମୁଁ ବି ଗୋଟେ ଛୋଟ ଗାଁରୁ ହିଁ ଆସିଛି, ତ ପିଲାମାନଙ୍କ ଆଗରେ ଅର୍ଥ ବାଧକ ସାଜୁଛି ପାଠ ପଢ଼ିବାକୁ, ଯଦି ରାଷ୍ଟ୍ରପତିଙ୍କ ଜରିଆରେ କିଛି ବି ସହାୟତା ହେଇପାରୁଥିବ ତାହେଲେ ସେଇଟା ତାଙ୍କୁ ନିବେଦନ କରିବୁ ଆମେ। ଆଉ ରାଷ୍ଟ୍ରପତି ଯେତେବେଳେ ଭେଟିବେ ସେମାନେ ତାଙ୍କର ଅନେକ କଥା ତାଙ୍କ ସାମ୍ନାରେ ରଖିବେ, ଏବଂ ଖାସ କରିକି ଯେଉଁ ଅର୍ଥ ତାଙ୍କର ବାଧକ ସାଜିଥିଲା ଯେତେବେଳେ ମେଡିକାଲ ପାଠପଢ଼ାକୁ ନେଇକି, ଏବଂ ଅତୁତ ବର୍ଣ୍ଣନ ତାଙ୍କୁ ମଧ୍ୟ ସହଯୋଗ କରିଥିଲା, ଯାହାଦ୍ୱାରା ସେ ଆଗକୁ ମଧ୍ୟ ଆଜି ଆସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସେମାନେ ଭେଟିବେ ଏବଂ ଏହା ସହିତ ତାଙ୍କ ସାମ୍ନାରେ ଅନେକ କଥା ମଧ୍ୟ ବଖାଣିବେ, ଏବଂ ସେମାନେ ଉତ୍ସାହ ମଧ୍ୟ ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ଓଡ଼ିଶା ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ, ସେ ଆଜି ମେଡିକାଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।